ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଦମନ 2022 ମସିହା ନଭେମ୍ବର 4 ତାରିଖରେ ରିଲିଜ୍ କରିଥିବା ଏହି ଓଡ଼ିଆ ଚଳଚ୍ଚିତ୍ର। ଏଥିରେ ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି, ଦୀପନ୍ୱିତା ଦାସ ମହାପାତ୍ର ପ୍ରମୁଖ ଅଭିନୟ କରିଥିଲେ ଏବଂ ବିଶାଳ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା ଏହାର କାହାଣୀ ଓ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଥିଲେ। ଦୀପେନ୍ଦ୍ର ସାମଲ ଏହାର ପ୍ରଯୋଜକ ଥିଲେ। ଦମନ ଚଳଚ୍ଚିତ୍ରଟି ମାଲ୍ୟଗିରି ମ୍ୟାଲେରିଆ ଅଞ୍ଚଳ ପ୍ରବଣ ସଚେତନା ସୃଷ୍ଟି କରିବା ପାଇଁ ଏହି ଫିଲ୍ମକୁ ତିଆରି କରାଯାଇଥିଲା, ଯାହାକି ଏକ ମାଲ୍ୟଗିରି ଏକ ଚିତ୍ରକୋଣ୍ଡା ଅଞ୍ଚଳରେ, ମାଲ୍ୟଗିରିର ଚିତ୍ରକୋଣ୍ଡା ଅଞ୍ଚଳ ପାଖାପାଖି ବିଚ୍ଛିନ୍ନ ଅଞ୍ଚଳରେ ମ୍ୟାଲେରିଆ ରୋଗ ଦମନ ପାଇଁ ଏହି ଯୁବକ ଡାକ୍ତରଙ୍କ ପ୍ରୟାସକୁ କଥାଚିତ୍ର ଦର୍ଶାଯାଇଥିଲା, ଯାହାକି ଅନ୍ଧବିଶ୍ୱାସର ବର୍ତ୍ତବର୍ତ୍ତୀ ହେଇ ଲୋକମାନେ ଆଉ ଗୁଣିଆର ସାହାଯ୍ୟ ନେଉଛନ୍ତି କେମିତି, ଏବଂ ଏହି କାହାଣୀ କଥାଚିତ୍ରରେ କେମିତି ମ୍ୟାଲେରିଆ ରୋଗୀ ମାନେ ବିନା ଡାକ୍ତରଖାନା ପାଇଁ ହନ୍ତସନ୍ତ ହେଉଛନ୍ତି, ଏହି ଚଳଚ୍ଚିତ୍ର ଦର୍ଶାଯାଇଛି। ଏହି ଚଳଚ୍ଚିତ୍ରଟି 2024 ମସିହା ଫିଲ୍ମଫେୟାର ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି ଏବଂ ଏହି ଚଳଚ୍ଚିତ୍ରକୁ ଓଡ଼ିଶାର ଶ୍ରେଷ୍ଠ ଚଳଚ୍ଚିତ୍ର ମାନ୍ୟତା ମିଳିଛି। ଏବଂ ଏହି ଚଳଚ୍ଚିତ୍ର ଯାହାକି ଓଡ଼ିଶା ଚଳଚ୍ଚିତ୍ର ପାଇଁ ଏହା ଗୌରବର କଥା। ଏମିତି ଚଳଚ୍ଚିତ୍ର ତିଆରି କଲେ ଓଡ଼ିଶା ଚଳଚ୍ଚିତ୍ର ଜଗତରେ କିଛି ଉନ୍ନତି ହୋଇପାରିବ ଏବଂ କଳାକାର ଏବଂ ପ୍ରଯୋଜକ, ପ୍ରଡ୍ୟୁସର୍, ଡାଇରେକ୍ଟର୍ ଏମାନଙ୍କର କିଛି ଇନକମ୍ ମଧ୍ୟ ହେଇପାରିବ। ଆଜିକାଲି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି, ଯାହାକି ଅତି ବେଶୀରେ ଚାଲିପାରୁନି, ଯାହାକି 2-3 ଦିନ ମଧ୍ୟରେ ଏହି ଚଳଚ୍ଚିତ୍ରଟି ଉଠିଯାଉଛି। ଯାହାକି ଏହି ଚଳଚ୍ଚିତ୍ରଟି ସାରା ରାଜ୍ୟରେ ଏହାକୁ ରିଲିଜ୍ କରାଯାଇଥିଲା ଏବଂ ଏହି ଚଳଚ୍ଚିତ୍ର ଲଗାତାର 3 ମାସ ଧରି ଏହି ଚଳଚ୍ଚିତ୍ରଟି ଚାଲିଥିଲା। ଏହି ଚଳଚ୍ଚିତ୍ରଟିକୁ OTT ଏବଂ ସବୁ ଷ୍ଟେଟ୍ରେ ଏହି ଚଳଚ୍ଚିତ୍ରକୁ ରିଲିଜ୍ କରାଯାଇଥିଲା ଏବଂ ଏହି ଚଳଚ୍ଚିତ୍ରଟି ଓଡ଼ିଶାର ସବୁଠୁ ହାଏଷ୍ଟ ଭଲ ଚଳଚ୍ଚିତ୍ର କହିଥିଲେ ଅତ୍ୟୁକ୍ତି ହେବନି, ଯାହାକି ବାବୁସାନ ମହାନ୍ତିଙ୍କ ଚଳଚ୍ଚିତ୍ର ସବୁଠୁ ଅଲଗା ଚଳଚ୍ଚିତ୍ର ଭୂମିକାରେ ଅଭିନୟ କରିଥିଲେ।